मोर तुमको निर्देश की आदेश नुहे मोर तुमको अनुरोध सती नमानी मोहर वचन शिव सेवा से दासत्व शृंखले मोर आत्मसम्मान रक्षा करने आत्महत्या
ତମେ ଯମୁନା ହେଉଛନ୍ତି ଅଗ୍ନି ମୋହର ଆଉ ମୁଁ ମହାକାଳ କରଣ ଗ୍ରହରାଜ ଶନିଦେବ। ମୋହର କୋପ ଦୃଷ୍ଟି ପଡ଼ିଲା ମାତ୍ରକେ କମ୍ପି ଉଠେ ସୁନ୍ଦର ବୃକ୍ଷ ଆଉ ମନମ ସମୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତି ଥରହର। କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ଗ୍ରହରାଜ ଶନିଦେବ। দেবর্ষে আসন্তু, দেবর্ষে আসন্তু। ଶୁଣିଦେବ ଆଚ୍ଛା ହଠାତ୍ ତୁମର ଏଇଭଳି ଭାବରେ ଗର୍ବ ଅହଙ୍କାର ବିକଟାଳ ହସ କଣ ହୋଇଛି? କଣ କାହା ଉପରେ ପକାଇବ ତୁମର ସେ କୋପ ଉପରେ କୋପ ଦୃଷ୍ଟି ଦେବର୍ଷେ ଖାଲି ମୁଁ ନୁହେଁ ଦେବର୍ଷେ, ତୁମେ କୁହ ଏ ତ୍ରିପୁର ମଧ୍ୟରେ କିଏ ସେତେବେଳେ ଅଛି ଯିଏକି ଗର୍ବ କରି ଛିଡ଼ା ହେବ ମୋହରି ଆଗରେ? କୁହ ଦେବର୍ଷେ କିଏ ସେତେବେଳେ ଅଛି ଏ ତ୍ରିପୁର ମଧ୍ୟରେ ଯିଏକି ଦମ୍ଭ ଦେଖାଇ ଛିଡ଼ା ହେବ ମୋହରି ସମ୍ମୁଖରେ? ତା ଉପରେ, ତା ଗୁଣରେ, ତା ପରରେ ଅହଙ୍କାରଟି ହେଉଛି ସକଳ ଦୁର୍ଗତିର ମୌନ ମଣିଷ। ଦେବର୍ଷେ ଗର୍ବ ଦେଖାଇ ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ ଏମାନେ ସମସ୍ତେ ପରିଶେଷରେ ସର୍ବନାଶର ପଥିକ ହୋଇଛନ୍ତି। କଣ କହିଲେ ଦେବର୍ଷେ? ନାଇଁ ତୁମେ କଣ କହିଲେ? ମୋତେ ତୁମେ ସମାନ କରୁଛ ସେ ରାବଣ ହିରଣ୍ୟାକ୍ଷ ସହିତ? ମୋହର ଶକ୍ତିକୁ ତୁମେ ଅସ୍ୱୀକାର କରୁଛ, ଅସ୍ୱୀକାର। ଆଉ ସେମାନଙ୍କ ପାଇଁ ମୋତେ ତୁମେ ନିଚ ଭାବୁଛ, ନିଚ। କେବଳ ତୁମକୁ ପ୍ରଶଂସା କରୁଛି ସ୍ୱାମୀ, କିନ୍ତୁ ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ ତୁମ ପିତା ସୂର୍ଯ୍ୟଦେବକୁ ରାକ୍ଷସ ରାହୁଟା ସଦା ସର୍ବଦା ଗ୍ରାସ କରି ଦିଅ ହିଁ ଦୋଷ। ନାଇଁ ଦେବର୍ଷେ ନାଇଁ, ସେ ରାହୁଟା କେବଳ ଅମୃତ ପାନ କରିଛି ବୋଲି ନାହିଁ ତାହାର ମରଣ। କିନ୍ତୁ ଦେବର୍ଷେ ଆଉ କିଏ ସେଠାରେ ଅଛି ତ୍ରିପୁର ମଧ୍ୟରେ ଯିଏକି ଗର୍ବ କରି ଛିଡ଼ା ହେବ ମୋହରି ଆଗରେ? ଓ ଦେବର୍ଷେ କିଏ ସେ ଅଛି ତ୍ରିପୁର ମଧ୍ୟରେ ଯିଏକି ଦମ୍ଭ ଦେଖାଇ ଛିଡ଼ା ହେବ ମୋହରି ଆଗରେ? ଓ ଦେବର୍ଷେ କୁହ। ଅବଶ୍ୟ ଅଛନ୍ତି ସ୍ୱାମୀ, ଦେବର୍ଷେ ଅବଶ୍ୟ। ମଧ୍ୟପୁରରେ ଜଣେ ଏମିତି ମନୁଷ୍ୟ ଅଛି ଯିଏକି ରୂପରେ, ଗୁଣରେ, ଜ୍ଞାନରେ, ଶକ୍ତିରେ, ପରାକ୍ରମରେ ତୁମର ସବୁ ଗୁଣ ଠାରୁ ଅଧିକ। ଶୁଣ ଶନି ଦେବ ମୋ ବଚନ, ଜନ୍ମ ଲାଗିଛି ବର୍ତ୍ତ ଭୁବନ। ଦେବ ମୋ ବଚନ, ଜନ୍ମ ଲାଗିଛି ବର୍ତ୍ତ ଭୁବନ।
ଏଥିରେ କ'ଣ କହିଲ ମୋ ପିତା ସୂର୍ଯ୍ୟ ଦେବ ଆମ ଅଗୋଚରରେ ଯାଇ ସେ ମନ୍ତ୍ରମଣ୍ଡଳକୁ ସେଠାରେ ହରଣ କରିଛନ୍ତି ଗୋଟାଏ ମାନବୀ ବାଳିକା କୁନ୍ତି ଆଉ ତାହାଠାରୁ କର୍ଣ୍ଣ ପଥରେ ଜନ୍ମ ଦେଇଛନ୍ତି ଗୋଟାଏ ଚାରୋଜ ସନ୍ତାନ କର୍ଣ୍ଣ ଏ କଥାଟା କ'ଣ ସତ୍ୟ ଦେବର୍ଷେ ଏ କଥାଟା କ'ଣ ସତ୍ୟ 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 ଚିରନ୍ତନ ସତ୍ୟ ଯେଉଁଭଳି ଭାବରେ ସତ୍ୟ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ ଠିକ୍ ଏ କଥାଟି ସତ୍ୟ ସେ ଯାର ଯୋଉ ସନ୍ତାନ କର୍ଣ୍ଣର ଜନ୍ମଦାତା ହେଉଛନ୍ତି ତୁମ ପିତା ସୂର୍ଯ୍ୟଦେବ ସେ ଯାର ସନ୍ତାନ କର୍ଣ୍ଣଟାକୁ କେବେ ନରଖିବି ମୋହର ବଂଶର ସେଇଟାକୁ ନିର୍ମମ ଭାବେ ହତ୍ୟା କରି ସେ ଅଥଳ ସାଗର ଅଥଳ ସାଗର ଯାହା ହୋଇଗଲେ ମଧ୍ୟ ସେ ହେଉଛି ତୁମର ସମ୍ପର୍କ ଦୃଷ୍ଟିରୁ ରକ୍ତର ଦୃଷ୍ଟିରୁ ଭାଇ ଭାଇ ହୋଇ ଭାଇ ସଙ୍ଗରେ ତୁମେ କ'ଣ ଯୁଦ୍ଧ କରିବ ଯୁଦ୍ଧ ଯୁଦ୍ଧ କରିବେ ଯୁଦ୍ଧ ଠିକ୍ ସେୟା କର ଶୁଣି ଠିକ୍ ସେୟା କର ମନେ ମନେ କ'ଣ ଭାବିଛି ସେ ଯାର ଜଗନ୍ନ ସେ ହେଉଛି ବିଶ୍ୱରେ ବିଜୟୀ ସମ୍ରାଟ ନାରାୟଣ ନାରାୟଣ କେଉଁ ଆଉ ଏଠାରେ ବିଳମ୍ବନ କରି ଅବିଳମ୍ବେ ଚାଲିଯାଅ ସେ ମର୍ତ୍ତ୍ୟପୁର ରଙ୍ଗ ଦେଶକୁ ସେଇ ଯାର ଜଗନ୍ନ ସହିତ ଯୁଦ୍ଧ କରି ତାକୁ ପଠାଇଦିଅ ସେଇ ଯମର ନିକଟେ ତାପରେ ଆଉ ତାପରେ ତୁମେ ହେବ ସମଗ୍ର ବିଶ୍ୱ ମଧ୍ୟରେ ଗ୍ରହ ରାଜ ଅପେକ୍ଷା କର ଯାର ସନ୍ତାନ କର୍ଣ୍ଣ ତୋହରି ନିକଟେ ଯାଉଛି ଏ ଗ୍ରହ ରାଜ ଶନିଦେବ ଆରେ ଯେମିତି ତାର ବଂଶ କରିଦେବି ଧ୍ୱଂସ ବଂଶ ନ ରଖିବି ଯାର ଆରେ ବଂଶ ନ ରଖିବି ଅପେକ୍ଷା କର ଯାର ସନ୍ତାନ କର୍ଣ୍ଣ ତୋହରି ନିକଟେ ଯାଉଛି ଏ ଗ୍ରହ ରାଜ ଛାଡ଼ି ଦିଅ ପ୍ରଥମର ପିତୃଦେବ କମଳ ଭାସ୍କର କେଉଁଠିକୁ ଧାଇଁଛୁ ଶନି ଦେଖାଇ ଅହଙ୍କାର ବଢିବା ପଡ଼ିଆ ସେ ମହିମଣ୍ଡଳକୁ ମହିମଣ୍ଡଳକୁ ହଁ ମହିମଣ୍ଡଳ କିନ୍ତୁ କାହିଁକି ଯିବୁ ସେହି ମହିମଣ୍ଡଳକୁ ଦେଖିବା ପାଇଁ ତୁମ ପାପ ପଙ୍କର କଳଙ୍କ ସନ୍ତାନକୁ କାହାକୁ ଅସୁନ୍ଦର କହିବା ପୂର୍ବରୁ ଆଗ ନିଜ ମୁଖ ଟିକେ ଦର୍ପଣ ଦେଖି ପରିଷ୍କାର କରୁ ଶନି ନଚେତ ତୁମକୁ ସମସ୍ତେ ଘୃଣା କରିବେ ଘୃଣା ତାମାନେ ତୁମେ ମତେ କଣ କରିବାକୁ ଚାହୁଁଛ ନାଇଁ ମତେ କଣ କରିବାକୁ ଚାହୁଁଛ କାହାକୁ ନିନ୍ଦା ଘୃଣା ଭର୍ସନା ଧିକାର କରିବା ପୂର୍ବରୁ ଆଗ ନିଜକୁ ଟିକେ ସମୀକ୍ଷା କର ତୁମେ କେତେ ନିଷ୍କଣ୍ଡକ ନିର୍ଦ୍ଦୋଷ ଅପବିତ୍ର ତୁମେ କହିପାରିବ ପିତା
ତୁମେ କହିପାରିବ ଆମ ଗୋଚରରେ ଯାଇ ସେ ମଧ୍ୟମଣ୍ଡଳକୁ ସେଠାରେ ହରଣ କରିଛ ଗୋଟାଏ ମାନବୀ ବାଳିକା କୁନ୍ତି ଆଉ ତାହାଠାରୁ କର୍ଣ୍ଣ ପଥରେ ଜନ୍ମ ଦେଇଛ ଗୋଟାଏ 4 ସନ୍ତାନ କର୍ଣ୍ଣ। ଏ କଥାଟାକୁ ତୁମେ କଣ ଅସ୍ୱୀକାର କରିପାରିବ? ଏ କଥାଟାକୁ ତୁମେ କଣ ଅସ୍ୱୀକାର କରିପାରିବ? ମୁଁ ସ୍ୱୀକାର କରୁଛି କର୍ଣ୍ଣ ମହର ସନ୍ତାନ। ନାଇଁ ସେ କର୍ଣ୍ଣଟା ହେଉଛି ଗୋଟାଏ 4 ମହାପତ୍ରୀ ଛାୟା ଗର୍ଭରୁ ଜନ୍ମ ନୁହଁ ଦାସୀ ମାୟା ଗର୍ଭରୁ ଜନ୍ମ। ମହିନ୍ଦ୍ର ହଉଛି ଗୋଟାଏ ଦାସୀ ପଦ୍ମଶ୍ରୀ। ଆରେ ମୋ ତଦନ ସହି ଛାୟା ପିତାଏ ସହି ଛାୟା ପିତାଏ କେବେ ହେଲେ ନ ରଖିବି ଆମ୍ଭ ବଂଶର ମଧ୍ୟ। କାରଣ ଆମେ ହେଉଛୁ ଦେବତା ଆଉ ସେଇଟା ହେଉଛି ଗୋଟାଏ ମଧ୍ୟର ମାନବ। ସେ ଚାରଦ ସନ୍ତାନ କନ୍ୟାଟାକୁ କେବେ ହେଲେ ନ ରଖିବି ଆମ୍ଭ ବଂଶର ମଧ୍ୟରେ। ବଂଶର ମଧ୍ୟରେ ପର୍ବତକୁ ମାରିଲେ ପଥର ସେ ପଥରଟା ଯାଉଠି ଆସି ବାଜାଡ଼ି ଜଙ୍ଗଲରେ ସେମିତି ତୋ କର୍ଣ୍ଣକୁ ଜାଣକ କହି କରିଛୁ ଧିକାର। ହେଲେ ତୁମେ ଯାଉଛି ସତର୍କ ଦମ୍ଭ ଦେଖାଇଯିବ ନାହିଁ ତମେ କର୍ଣ୍ଣର ନିକଟରେ ଭାଙ୍ଗିଦବ ତୋର ଗର୍ବ ଦମ୍ଭ ଅହଙ୍କାର ପଡ଼ିବା ପଡ଼ିଆ। ପଡ଼ିବା ପଡ଼ିଆ। କଣ ତୁମ ଧମକରେ? ନାଇଁ ତୁମ ଧମକରେ। ଖାଲି ଧମକ ନୁହେଁ ମୂର୍ଖ ତୋତେ ଦେଉଛି ନିର୍ଦ୍ଦେଶ ଆଉ ସତର୍କ। ସତର୍କ No!